ଏଇ ମନରେ କେତେ କ'ଣ ଆମେ ସାଇତି ରଖୁ। ଏଇ ମନ କେତେବେଳେ ଅବୁଝା ହେଇଯାଏ, କେତେବେଳେ ଅଝଟିଆ ପିଲା ପରି ଅଳି କରି ବସେ, ଆଉ କେବେ ଏଇ ମନ ପ୍ରୌଢ଼ତାର ଦ୍ୱାହି ଦେଇ କହି ବସେ, ମୁଁ ଖୁବ୍ ବୁଝିବାର, ମୋତେ ବୁଝେଇବାର ଆବଶ୍ୟକତା ନାହିଁ। ଚାଲନ୍ତୁ ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ରଖିଛି ନୀତି ଝଡ଼ ଉଠେ ଏଇ ମନରେ। ନୀତି ଝଡ଼ ଉଠେ ଏଇ ମନରେ। ଚାଲନ୍ତୁ କବିତାଟି ଆବୃତ୍ତି କରି ଶୁଣାଉଛି। ଆଶା କରିବି ନିହାତି ଭାବରେ କବିତାଟି ହୃଦୟସ୍ପର୍ଶୀ ହେବ। ନୀତି ଝଡ଼ ଉଠେ ଏଇ ମନରେ, ଉଠେ ପୁଣି ନଭ ଜ୍ୟୋତ୍ସ୍ନାରେ। ସତେ କି ପାଇଛି ପାଇ ହରେଇଛି, ପ୍ରଶ୍ନ ଉଙ୍କି ମାରେ ଏଇ ମନରେ। ସତେ କି ପାଇଛି ପାଇ ହରେଇଛି, ପ୍ରଶ୍ନ ଉଙ୍କି ମାରେ ଏଇ ମନରେ। ଆତଙ୍କିତ ହୁଏ ଅଜାଣତ ମନେ, ଆତଙ୍କିତ ହୁଏ ଅଜାଣତେ ମନ। ଝଡ଼ ଥମିବ କି ନାହିଁ ମନରେ, ସେଇ ନଭ ଆଶ୍ରିତ ଜ୍ୟୋତ୍ସ୍ନାରେ, ସେଇ ନଭ ଆଶ୍ରିତ ଜ୍ୟୋତ୍ସ୍ନାରେ। ଶୀତଳ ପରଶ ସମସ୍ତେ କିରଣେ, ଶୀତଳ ପରଶ ସମସ୍ତେ କିରଣେ। ଝଡ଼ ଥମିଯିବା ପରି ଲାଗେ ରେ, ଚକ୍ଷୁ ଆତଙ୍କିତେ ଆର୍ଦ୍ର ହୁଏ ରେ। ତଥାପି ଗହନ କାହାଣୀକୁ ଚାପି ଜୀବନର ବାଟ ଚାଲେ ରେ, ତଥାପି ଗହନ କାହାଣୀକୁ ଚାପି ଜୀବନର ବାଟ ଚାଲେ ରେ। ଏଇ ମନରେ ବି ଝଡ଼ ଉଠେ ରେ, ଉଠେ ପୁଣି ନଭ ଜ୍ୟୋତ୍ସ୍ନାରେ, ଉଠେ ପୁଣି ନଭ ଜ୍ୟୋତ୍ସ୍ନାରେ। ଧନ୍ୟବାଦ। କବିତାଟି ଏତିକି ଥିଲା। ମନର କୋହକୁ ଚାପି ଦେଇ ଜୀବନର ବାଟ ଚାଲିବା କେତେ ଦୂର ସରଳ ହୋଇଥାଏ, କେତେ ଦୂର କଠିନ ହୋଇଥାଏ, କହିବା ଆବଶ୍ୟକତା ନାହିଁ। କିନ୍ତୁ କବିତାରେ ଯେତିକି ଅଳ୍ପ ବହୁତ ମୁଁ ସ୍ଥାନ ଦେବାକୁ ଚେଷ୍ଟା କରିଛି ଏଇ ମନର ଭାବନାକୁ, ଆଶା କରିବି ନିହାତି ଭାବରେ କବିତାଟି ଶୁଣି ମତାମତ ଜଣାଇବେ ଏବଂ କବିତାଟି ନିହାତି ଭାବରେ ହୃଦୟସ୍ପର୍ଶୀ ହେବ, କାରଣ ସମସ୍ତଙ୍କ ସହିତ ଏଇ ଘଟଣା ଘଟିଥାଏ। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି, ନମସ୍କାର।